କାହିଁକି ଆମ ଦେଶ ଭାରତର ନାଁ ଇଣ୍ଡିଆ ହୋଇଥିଲା, ଆଉ ଇଣ୍ଡିଆ ଶବ୍ଦର ଅର୍ଥ କ'ଣ ଥିଲା, ଏବଂ କେଉଁମାନେ ଭାରତକୁ ଇଣ୍ଡିଆର ପରିଚୟ ଦେଇଥିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 1900 ଅକ୍ସଫୋର୍ଡ ତରଫରୁ ଏକ ଡିକ୍ସନାରୀ ପବ୍ଲିଶ ହୋଇଥିଲା, ଯେଉଁଥିରେ ଇଣ୍ଡିଆ ଶବ୍ଦର ଅର୍ଥ ଗରିବ, ଓଲ୍ଡ ଫ୍ୟାସନ୍ ଏବଂ ଏଠାର ଲୋକ କ୍ରିମିନାଲ ଟାଇପ୍ର ହୋଇଥାନ୍ତି ବୋଲି କୁହାଯାଇଛି। ସଭିଙ୍କୁ ଜଣା ଯେ ଭାରତର ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ପଶ୍ଚିମୀ ଦେଶମାନେ ସିନ୍ଧୁ ନଦୀକୁ ଇଣ୍ଡସ୍ ରିଭର୍ ବା ଇଣ୍ଡସ୍ ନଦୀ ବୋଲି କହୁଥିଲେ। କାଳକ୍ରମେ ଇଣ୍ଡସ୍ ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ଇଣ୍ଡିଆନ୍ସ ବୋଲି କୁହାଗଲା। ଏହିଠାରୁ ଆମ ଦେଶ ଭାରତକୁ ଏକ ନୂଆ ନାମରେ ପରିଚିତ କରାଯାଇଥିଲା, ଯାହାକୁ ଇଣ୍ଡିଆ କୁହାଯାଉଛି। ଯଦି ଆମେ ଅତୀତକୁ ନଜର ପକାଇବା, ଆମ ଭାରତବର୍ଷକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ଜମ୍ବୁଦ୍ୱୀପ, ଭାରତବର୍ଷ, ଭାରତମ, ଇଣ୍ଡୋଇ, ଇଣ୍ଡୋ। 2023 ଇଣ୍ଡିଆର ନାଁ ସଂଶୋଧନ ହୋଇ ଭାରତ ହୋଇପାରେ, ଆସନ୍ତୁ ଦେଖିବା ଏହି କ୍ଲିପ୍ଟି। Is the latest thing that is G20 going to reposition India as Bharat and not India as India? No, India, that is Bharat. It is there in the constitution. Please, I would invite everybody to read it. ଯେତେବେଳେ ଇଣ୍ଡିଆ ଶବ୍ଦଟି ଗୁଲାମୀର ଦିନ ମନେ ପକାଏ, ସେତେବେଳେ ଭାରତ ଶବ୍ଦଟି ଆମ ମନରେ ଗୌରବର ଗାଥା ଭରିଦିଏ। କ'ଣ ଏବେ ଗୁଲାମୀର ମାନସିକତାରୁ ଦୂରେଇବାର ସମୟ ଆସିଯାଇଛି? କ'ଣ ହେବା ଦରକାର ଆମ ଦେଶର ନାଁ, ଭାରତ ନା ଇଣ୍ଡିଆ? ଆପଣମାନେ ଆମକୁ କମେଣ୍ଟରେ ଜଣାଇପାରିବେ। ଜୟ ହିନ୍ଦ୍, ଜୟ ଭାରତ, ଜୟ ଜଗନ୍ନାଥ।